ସାଇସତ୍ୟ ନ୍ୟୁଜ୍ ତରଫରୁ ଏସ୍ଏସ୍ସିବି ମେଡିକାଲ କଲେଜ ମାନସିକ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସତ୍ୟକମ ମହାପାତ୍ରଙ୍କ ସହିତ ବରିଷ୍ଠ ସାମ୍ବାଦିକ ଦିଲୀପ ଖୁଣ୍ଟିଆଙ୍କର ଏକ ସ୍ୱତନ୍ତ୍ର ସାକ୍ଷାତକାର। ସମଗ୍ର ବିଶ୍ୱରେ ଏବେ କିଲର କରୋନା ମଣିଷର ଜୀବନ ଜୀବିକା ସହିତ ମାନସିକତା ଉପରେ ମଧ୍ୟ ପରୋକ୍ଷ ଆକ୍ରମଣର ଜାରି ରଖିଛି। ମାନବ ସମାଜ ଏବେ କରୋନା ମହାମାରୀ ସଂକ୍ରମଣର ଭୟାବହତା ମଧ୍ୟରେ ଏକ ସଙ୍କଟଜନକ ସ୍ଥିତିରେ ଗତି କରୁଥିବା ବେଳେ ସାମ୍ପ୍ରତିକ କଟକଣାମୟ ପରିସ୍ଥିତିରେ ସାଧାରଣ ଲୋକମାନଙ୍କ ମାନସିକ ଅବସ୍ଥା ଉପରେ କି ପ୍ରକାର ପ୍ରଭାବ ପକାଉଥିବ ଏବଂ ତାର ଉପଚାର ସମ୍ପର୍କରେ ଏସ୍ଏସ୍ସିବି ମେଡିକାଲ କଲେଜର ମାନସିକ ବିଭାଗର ସୁନାମଧନ୍ୟ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସତ୍ୟକ ମହାପାତ୍ରଙ୍କଠାରୁ ମତାମତ ଜାଣିବା ପାଇଁ ଏକ ସୁଯୋଗ ମିଳିଥିଲା ସାଇସତ୍ୟ ନ୍ୟୁଜ୍ ତରଫରୁ ଏକ ସୌଜନ୍ୟମୂଳକ ସ୍ୱତନ୍ତ୍ର ସାକ୍ଷାତକାର ଅବସରରେ ଏବଂ ତାର ଉପଚାର ସମ୍ପର୍କରେ ଏସ୍ଏସ୍ସିବି ମେଡିକାଲ କଲେଜର ମାନସିକ ବିଭାଗର ସୁନାମଧନ୍ୟ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସତ୍ୟକମ ମହାପାତ୍ରଙ୍କଠାରୁ ମତାମତ ଜାଣିବା ପାଇଁ ଏକ ସୁଯୋଗ ମିଳିଥିଲା ସାଇସତ୍ୟ ନ୍ୟୁଜ୍ ତରଫରୁ ଏକ ସୌଜନ୍ୟମୂଳକ ସ୍ୱତନ୍ତ୍ର ସାକ୍ଷାତକାର ଅବସରରେ। ସାର୍ ଆପଣ ପରିଚୟ ସାର୍ ଟିକେ କହିବେ। ଆଜ୍ଞା, ବର୍ତ୍ତମାନ ଆପଣ ଯେଉଁ କରୋନା ପରିସ୍ଥିତି ଚାଲିଛି, ଭୟ ଅବସ୍ଥା ଚାଲିଛି, ତା ଭିତରେ ଲୋକମାନେ ତ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କଟକଣା ରହିଛି, କିନ୍ତୁ ଯେଉଁ ଲୋକମାନେ ମାନସିକ ଭାବରେ ଏଥିରେ କେତେ ବିବ୍ରତ ହେଉଥିବେ ବା ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଥିବ ଏବଂ ତାର ଉପଚାର କ'ଣ ଟିକେ ଆପଣ କୁହନ୍ତୁ। ଦେଖନ୍ତୁ, ପ୍ରଥମ ଜିନିଷ ମନେ ରଖିବାକୁ ପଡ଼ିବ ଯେ କରୋନାର ମହାମାରୀ ଆଗରୁ କେବେ ଲୋକ ଦେଖିନଥିବେ ଜୀବନରେ। ପ୍ରଥମ ଜିନିଷ ହେଉଛି କରୋନା ମହାମାରୀ, ଦ୍ୱିତୀୟ ଜିନିଷ ହେଉଛି ଲକଡାଉନ୍ ସଟ୍ଡାଉନ୍, ଏ ସବୁ ଫଳରେ ଲୋକମାନଙ୍କ ମାନସିକ ଅବସ୍ଥା ଉପରେ ପ୍ରଭାବ ପଡ଼ୁଛି। କରୋନା ଯୋଗୁଁ, କରୋନା ମହାମାରୀ ଯୋଗୁଁ ଲୋକମାନଙ୍କ ମନରେ ଚିନ୍ତା ଆସୁଛି ଯେ ମୋତେ କାଳେ ହେଇଯିବନି, ମୋ ଘର ଲୋକଙ୍କୁ କାଳେ ହେଇଯିବନି। ଲୋକ ଶୁଣୁଛନ୍ତି ଯେ ଆଜି ଟିଭିରେ ଦେଖୁଛନ୍ତି ଏତେ ଲୋକଙ୍କର ଆଫେକ୍ଟେଡ଼୍ ହେଲେ, ଏତେ ଲୋକ ମୃତ୍ୟୁବରଣ କଲେ, ଇନ୍ଫେକ୍ସନ୍ ରେଟ୍ ଏତେ ରେଟ୍ରେ ବଢ଼ୁଛି, ଏସବୁ ଶୁଣି ଲୋକ ବ୍ୟସ୍ତ ବିଚଳିତ ଛାନିଆ ହେଉଛନ୍ତି। ଏହା ଛଡ଼ା ଲକଡାଉନ୍ ଯୋଗୁଁ ଅନେକ ଲୋକଙ୍କର ଜୀବନ ଜୀବିକା ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଅନେକ ଲୋକ ଘର ଭିତରେ ବନ୍ଦ ହୋଇ ରହିବା ତାର ଅଭ୍ୟାସ ନଥିଲେ, ଏତେ ଦିନ ହୋଇ 2-4 ମାସ ହେଲାଣି ଘର ଭିତରେ ବନ୍ଦ ହୋଇ ରହୁଛନ୍ତି। ଏହା ଛଡ଼ା ଲୋକମାନଙ୍କର ଜୀବନ ଜୀବିକା ବା ଇନକମ୍ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଅନେକ ଲୋକଙ୍କର କହିବାକୁ ଗଲେ ଇନକମ୍ର ସୋର୍ସ ବିଲକୁଲ ବନ୍ଦ ହୋଇଯାଇଛି, ଯେଉଁମାନେ ବ୍ୟବସାୟ କରୁଥିଲେ ସେମାନଙ୍କର ବିଲକୁଲ ବନ୍ଦ ହୋଇଯାଇଛି। ଏହା ଫଳରେ ସେମାନଙ୍କ ପରିବାର ଉପରେ ଅନେକ ପ୍ରଭାବ ପଡ଼ୁଛି। ସେମାନେ ପ୍ରାୟତଃ ସବୁବେଳେ ସବୁଦିନ ବାହାରକୁ ଯାଇ ଖେଳିବା, ସ୍କୁଲ ଯିବା, ପାର୍କରେ ଖେଳିବା, ପଡ଼ିଆରେ ଖେଳିବାର ଅଭ୍ୟାସ ଏବଂ ତାଙ୍କ ଘର ଭିତରେ ଆମେ ବନ୍ଦ କରିବା, ତ ସେମାନଙ୍କ ମଧ୍ୟରେ ଅନେକ ମାନସିକ ସମସ୍ୟା ଦେଖାଯାଉଛି। ଗତ 4 ମାସ ହେଲାଣି ସେମାନେ ଘର ଭିତରେ ବନ୍ଦ ଅଛନ୍ତି, ନିଜର ସାଙ୍ଗସାଥିମାନଙ୍କ ସହିତ ମିଳାମିଶା କରିପାରୁନାହାନ୍ତି, ଘର ଭିତରେ ବେଳେବେଳେ ଅନଲାଇନ୍ କ୍ଲାସ୍ କରିବାକୁ ପଡ଼ୁଛି ଏବଂ ସବୁବେଳେ ଗୋଟେ ଆବଦ୍ଧ ପରିବେଶ ମଧ୍ୟ ରହିବାକୁ ପଡ଼ୁଛି। ଏହାଫଳରେ ସେମାନଙ୍କଠାରେ କେତେକ ମାନସିକ ପରିବର୍ତ୍ତନ ଦେଖାଯାଉଛି, ଚିଡ଼ଚିଡ଼ା ହୋଇଯାଉଛନ୍ତି, ଗୋଟେ ଏନ୍ଭାରମେଣ୍ଟକୁ ଚିଡ଼ଚିଡ଼ା ହୋଇଯାଉଛନ୍ତି, ପାଠ ପଢ଼ିବାକୁ ସେମାନଙ୍କର କନ୍ସେନ୍ଟ୍ରେସନ୍ ହେଉନାହିଁ, ରାତିରେ ବେଳେବେଳେ ସେମାନଙ୍କର ନିଦ ହେଉନାହିଁ। ଏହା ସହିତ ଅନଲାଇନ୍ କ୍ଲାସ୍ ଯୋଗୁଁ ସେମାନଙ୍କର ମୋବାଇଲ୍ ୟୁଜ୍, ବେଳେବେଳେ ଅନଲାଇନ୍ କ୍ଲାସ୍ ବାହାରେ ମୋବାଇଲ୍ର ୟୁଜ୍ ମଧ୍ୟ ବଢ଼ିଯାଇଛି। ତା ସହିତ ଘର ଲୋକମାନେ ଗୋଟେ ଏନ୍ଭାରମେଣ୍ଟରେ ରହିବା ଫଳରେ ପିଲାକୁ ଯେ ଦେଉଛନ୍ତି ଏକ ମୋବାଇଲ୍ ଦେଇ ସେଥିରେ ଆଗେଇ ଦେଉଛନ୍ତି, ଏହାଫଳରେ ସେମାନଙ୍କର ଇଣ୍ଟରନେଟ୍ ଆଡିକ୍ସନ୍ସ ବଢ଼ିଯାଉଛି, ଇଣ୍ଟରନେଟ୍ର ଗେମ୍ସ ଭିଡ଼ିଓ ଦେଖିବା ବଢ଼ିଯାଉଛି, ଯାହାଫଳରେ ମଧ୍ୟ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ, ଆଖି ଉପରେ ପ୍ରଭାବ ପଡ଼ୁଛି ଏବଂ ଯାହାଫଳରେ ସେମାନେ ଅନେକ ଚିଡ଼ଚିଡ଼ା ହୋଇଯାଉଛନ୍ତି ଏବଂ ସେମାନଙ୍କ 4 ମାସ ଭିତରେ ସେମାନଙ୍କ ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଅନେକ ପିଲା କିଛି ମାତାପିତାଙ୍କୁ ପଚାରିକି ଅନେକ ମାତାପିତା କରିବେ ଏବଂ ପିଲା ଭିତରେ ଅନେକ ପରିମାଣରେ ପରିବର୍ତ୍ତନ ହୋଇଯାଇଛି, ତା'ର ବ୍ୟବହାର ପରିବର୍ତ୍ତନ ହୋଇଯାଇଛି। ଠିକ୍ ସେଭଳି ଯଦି ବୟସ୍କ ଲୋକମାନଙ୍କ ଭିତରେ ଦେଖିଲେ ସେମାନେ ଅନେକ ସମୟରେ ଘର ଭିତରେ ବନ୍ଦ ହୋଇ ରହୁଛନ୍ତି, ସେମାନଙ୍କର କିଛି ନଥିଲେ ଯଦି ମର୍ଣ୍ଣିଂ ୱାକ୍ କରୁଥିଲେ ବା ବାହାରକୁ ଯାଉଥିଲେ, ସେମାନଙ୍କର ଗ୍ରୁପ୍ ଥିଲା, ଏସବୁ ଜିନିଷ ସେମାନଙ୍କର ସେମାନେ ମଧ୍ୟ ଅନେକ ପରିମାଣର ମାନସିକ ଉପରେ ଚାପଗ୍ରସ୍ତ ରହୁଛନ୍ତି। ମୁଁ କହିବାକୁ ଚାହେଁ ଯେ ମାନସିକ ଚାପଠାରୁ ଏବଂ ମାନସିକ ରୋଗମାନଙ୍କଠାରୁ ଠିକ୍ ହିସାବରେ ଯୋଗାଇ ରହିବା ପାଇଁ ଘର ଭିତରେ ଏକ ରୁଟିନ୍ କରନ୍ତୁ ଏବଂ ଘର ଭିତରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏକ ଗୋଟେ ସିଡ୍ୟୁଲ୍ କରନ୍ତୁ, ସେ ସିଡ୍ୟୁଲ୍ ଅନୁସାରେ କରନ୍ତୁ, ସେମାନେ କିଛି ଫିଜିକାଲ ଏକ୍ସରସାଇଜ୍, ମେଡ଼ିଟେସନ୍ କରନ୍ତୁ, ବିଭିନ୍ନ ପ୍ରକାରର ପ୍ରାର୍ଥନା ଚ୍ୟାନେଲ୍ ଥିଲା, ଓଲ୍ଡ ଏଜ୍ ଲୋକମାନଙ୍କୁ ପ୍ରାର୍ଥନା ଚ୍ୟାନେଲ୍ ଥିଲା ତାକୁ ଦେଖନ୍ତୁ, ନ୍ୟୁ ଚ୍ୟାନେଲ୍କୁ ଦେଖିବା କମ୍ କର, ନ୍ୟୁ ଚ୍ୟାନେଲ୍ ଯେଉଁ କରୋନା ସମ୍ପର୍କିତ ନ୍ୟୁଜ୍ ଆସୁଛି ତାକୁ ଅଧିକ ଦେଖନ୍ତୁ, ନିର୍ଦ୍ଦିଷ୍ଟ ସମୟ ପାଇଁ ତାହେଲେ ସେମାନଙ୍କ ମନ ଭିତରେ ଏକ ଉତ୍ତେଜନା ସୃଷ୍ଟି କରିବ ଏବଂ ବିବ୍ରତ ମନ ବିବ୍ରତ ରହିବ, ଛାନିଆ ରହିବ, ଚେଷ୍ଟା ରହିବ, ଏହିସବୁ ଜିନିଷ କରନ୍ତୁ ଏବଂ ଖାଦ୍ୟପେୟ ସମ୍ପର୍କିତ ଖାଦ୍ୟପେୟ ଖାଆନ୍ତୁ। ଘରେ ରହିଲା ପରେ ଲୋକମାନଙ୍କୁ ଖାଦ୍ୟପେୟ ମଧ୍ୟ ବଢ଼ିଯାଇଛି, ଖାଇବା ତେଲ ମସଲାଯୁକ୍ତ ଖାଦ୍ୟ ବଢ଼ିଯାଇଛି, ତ ସେଗୁଡ଼ିକ ସବୁ ନିୟନ୍ତ୍ରଣ କରନ୍ତୁ। ଘର ଭିତରେ କିଛି ଫିଜିକାଲ ଏକ୍ସରସାଇଜ୍, ମେଡ଼ିଟେସନ୍, ୟୋଗା ଏସବୁ ଜିନିଷ କରନ୍ତୁ। ନିଜକୁ ଭଲ ଲାଗୁଥିବା କାମ ଯେମିତି ବହି ପଢ଼ିବା, ନୋଭେଲ୍ସ ପଢ଼ିବା, ମ୍ୟୁଜିକ୍ ଶୁଣିବା, ଗାର୍ଡ଼େନିଂ କରିବା, ନୂଆ ନୂଆ ଆଇଟମ୍ସ ବନାଇବା, କିଛି ଏସବୁ ଜିନିଷ ମାନସିକ ଚାପଠାରୁ ଦୂରେଇ ରହିବ। ତା ସହିତ ସରକାର କଟକଣାକୁ ମାନିବାକୁ ପଡ଼ିବ, ତା ସହିତ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଛି, ନିୟମାବଳୀ କରାଯାଇଛି, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘର ଭିତରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ବାରମ୍ବାର ଧୁଅନ୍ତୁ, ଏସବୁ ଜିନିଷ ଆପଣ ନିଶ୍ଚିତ ରଖିବେ, ନହେଲେ କରୋନା
ବଞ୍ଚିବା ଆମର ମୁସ୍କିଲ ହେଇଯିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଖୁଣ୍ଟିଆ ଆପଣ ସାଇ ସତ୍ୟ ନ୍ୟୁଜ। ସେହି ଅଭିଜ୍ଞ ବିଶେଷଙ୍କର ବହୁମୂଲ୍ୟ ମତାମତ ଆଧାରରେ ତାଙ୍କର ଅଭିବ୍ୟକ୍ତିକୁ ସଂକ୍ଷେପରେ ପରିପ୍ରକାଶ କରିବାର ଚେଷ୍ଟା କରାଯାଇଛି, ଯାହା ଏକ ଆପଦକାଳୀନ ପରିସ୍ଥିତିର ଜନସାଧାରଣଙ୍କୁ ସଚେତନ କରାଇବା ସଙ୍ଗେ ସଙ୍ଗେ ମନୋବଳ ବୃଦ୍ଧି କରାଇବା ସହାୟକ ହେବ। ଡକ୍ଟର ମହାପାତ୍ରଙ୍କର କହିବା ଅନୁଯାୟୀ ଲକ୍ଡାଉନ୍, ସଟ୍ଡାଉନ୍ ଓ କର୍ଫ୍ୟୁ ଭଳି ପରିସ୍ଥିତି ଭିତରେ ମଣିଷ ଏକ ପ୍ରକାର ଗୃହବନ୍ଦୀ ଭାବରେ ଦୀର୍ଘ 150 ଦିନରୁ ଉର୍ଦ୍ଧ୍ୱ କଟାଇ ସାରିଲେଣି। ଆହୁରି ବି କେତେ ଦିନ କଟାଇବାକୁ ପଡ଼ିବ ତାହା ଅନିଶ୍ଚିତ, ତେଣୁ ଏସବୁର ପ୍ରଭାବ ମଣିଷ ଉପରେ ନିଶ୍ଚିତ ଭାବରେ ପାର୍ଶ୍ୱ ପ୍ରତିକ୍ରିୟା ପକାଉଛି। ଘର ଭିତରେ ଦୀର୍ଘ ଦିନ ବନ୍ଦୀ ହୋଇ ରହିବା ଦ୍ୱାରା ସେମାନଙ୍କ ମାନସିକ ଅବସ୍ଥାରେ ବିଭିନ୍ନ ପରିବର୍ତ୍ତନ ଦେଖାଦେଉଛି। ଏ ପ୍ରକାର ପରିବର୍ତ୍ତନ ଜୀବନକାଳ ମଧ୍ୟରେ ଆମେ ଦେଖିନଥିଲୁ। ଗୃହବନ୍ଦୀ ହୋଇ ରହିବା ଦ୍ୱାରା ଜୀବନ ସହିତ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ଇନକମ୍ କମିବା ଫଳରେ ଚିଡ଼ିଚିଡ଼ାପଣ, ବିବ୍ରତପଣ, ଛାନିଆପଣ, ଏକ୍ଜାଇଟି ଲକ୍ଷଣ, ଉଦାସ ରହିବା, କଥାବାର୍ତ୍ତା ପ୍ରତି ଅନାଗ୍ରହ, ଅନିଶ୍ଚିତ ଭବିଷ୍ୟତକୁ ନେଇ ଅବସାଦଗ୍ରସ୍ତ ରହିବା ସହିତ ଡିପ୍ରେସନ୍ ଦେଖାଦେଉଛି। ଡିପ୍ରେସନରୁ ରକ୍ଷା ପାଇବା ପାଇଁ ସେମାନଙ୍କ ମଧ୍ୟରୁ କେତେକ ନିଶାକୁ ଆପଣାଇ ନେଉଛନ୍ତି, ଫଳରେ ନିଶା ସେବନର ମାତ୍ରା ଓ ତାର କୁପ୍ରଭାବ ବୃଦ୍ଧି ପାଉଛି। ଛୋଟ ଛୋଟ ପିଲା ଓ ମହିଳାମାନଙ୍କର ଚିଡ଼ଚିଡ଼ାପଣ ବୃଦ୍ଧି ପାଉଥିବା ବେଳେ ବୟସ୍କ ଲୋକଙ୍କର ଉଦାସୀପଣ ଓ ଅନ୍ୟମନସ୍କ ଭାବ ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ ଆମେ ପ୍ରଥମେ ଶରୀରର ସୁରକ୍ଷା ପ୍ରତି ଦୃଷ୍ଟି ଦେବା ଉଚିତ ଏବଂ ପରେ ମାନସିକ ଅବସ୍ଥାକୁ ମଧ୍ୟ ନିୟନ୍ତ୍ରିତ କରିବା ଆବଶ୍ୟକ। ଶରୀରର କରୋନା ଭୂତାଣୁ ସଂକ୍ରମଣଠାରୁ ଦୂରରେ ରଖିବା ପାଇଁ ସରକାର ସମସ୍ତ ଗାଇଡ୍ଲାଇନ୍ ଯଥା ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଅତି ଆବଶ୍ୟକ ନ ପଡ଼ିଲେ ବାହାରକୁ ନ ଯିବା, ଗହଳି ନ କରିବା ଓ ଗହଳି ସ୍ଥାନକୁ ନ ଯିବା, ମାସ୍କ ପିନ୍ଧିବା, ନିୟମିତ ସାନିଟାଇଜର ହାତ ଧୋଇବା ଓ ସର୍ବାଧିକ ସଚେତନତା ରହିବା ସହିତ କାଶ, ଛିଙ୍ଗ, ଥଣ୍ଡା, ଜ୍ୱର ଇତ୍ୟାଦି ହେଲା ନକରି ସଙ୍ଗେ ସଙ୍ଗେ ଡାକ୍ତରଙ୍କର ପରାମର୍ଶ ନେବା ନିହାତି ଆବଶ୍ୟକ। ଏହା ସହିତ ନିଜ ମନକୁ ଯେତେ ସମ୍ଭାଳ ହାଲୁକା ରଖିଲେ ମନ ସର୍ବାଧିକ ନିୟନ୍ତ୍ରଣରେ ରହିପାରିବ ଓ ଆମେ ଅବସାଦଗ୍ରସ୍ତ ହେବ ନାହିଁ। ଏଥିସହିତ ଘରେ ରହୁଥିବା ସମୟରେ ବିଭିନ୍ନ ଏକ୍ସରସାଇଜ୍ ସହିତ ଗୃହ କାମରେ ମନ ଦେବା ଇତ୍ୟାଦି କରିବା ଉଚିତ। ଏହା ଆମର ମାନସିକ ଉଦାସୀପଣ ବା ଡିପ୍ରେସନ୍ ଆଣିବାର ସୁଯୋଗ ହେବ ନାହିଁ। ଏହାଦ୍ୱାରା ଆମେ ନିଜ ଶରୀରକୁ ସୁରକ୍ଷା ଦେବା ସହିତ ମନକୁ ସୁସ୍ଥ ରଖିପାରିବା ଓ କରୋନା ଲଢ଼େଇରେ ସଠିକ୍ ମୁକାବିଲା କରିପାରିବା ବୋଲି ମତବ୍ୟକ୍ତ କରିଥିଲେ। ଭଦ୍ରକରୁ ବିରୋଚିବି ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ ସାଇ ସତ୍ୟ ନ୍ୟୁଜ। ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରି ଦବୁ ମୈତ୍ରୀମହକ, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ।